ହ୍ୟାଲୋ ଏଭ୍ରିୱାନ୍, ମୁଁ ପାପୁନ। ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପାପୁନକୁ। ଆକ୍ଚୁଆଲି ମୋ ଇଣ୍ଟ୍ରୋଡକ୍ସନ୍ ନେବି ମୁଁ। ଆକ୍ଚୁଆଲି ମୁଁ ବିଲଙ୍ଗସ୍ କରେ ଜଗତସିଂହପୁର ରାହାମାରୁ, ଗୋଟେ ଛୋଟ ଜାଗା। ଆଣ୍ଡ ମୁଁ ଏଠି ଭୁବନେଶ୍ୱରରେ ଆପଣଙ୍କର ପାଖାପାଖି ମୁଁ 2011 ଠାରୁ ମୁଁ ଭୁବନେଶ୍ୱରରେ ରହୁଛି। ଫାଷ୍ଟ ମୁଁ ଯେତେବେଳେ ଆସିଲି ଭୁବନେଶ୍ୱର, ଆକ୍ଚୁଆଲି ମୋ ଷ୍ଟଡ଼ି ପାଇଁ ମୁଁ ଆସିଥିଲି। ମୁଁ ଆକ୍ଚୁଆଲି ଡିପ୍ଲୋମା କଲି in electrical engineering and then ତାପରେ ବିଟେକ୍ କଲି ଥ୍ରୁ ଲାଟରାଲ୍ ଏଣ୍ଟ୍ରି। ଆଣ୍ଡ ମୁଁ ବିଟେକ୍ କଲି ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂରେ। ତାପରେ ମୁଁ ଆପଣଙ୍କୁ ଯେମିତି କି ଆଗକୁ ଆସ୍ତେ ଆସ୍ତେ କହିବି ମୁଁ କ'ଣ କରେ, କ'ଣ କରୁଛି ଆଉ ଏବେ କ'ଣ କରୁଛି। ତ ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ ଆଗାମୀ ମୋର ଯେଉଁ ଆସିବ ବ୍ଲଗ୍ ଗୁଡ଼ା, ସେଥିରେ ମୁଁ ଆପଣଙ୍କୁ ଜଣେଇବି। ଏବେ ଆଜି ହେଉଛି ସଣ୍ଡେ। ତ ଏବେ ତ ଆପଣମାନେ ଜାଣିଥିବେ, ଏବେ ଯେମିତିକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଏ ଯେଉଁ ପାଣ୍ଡେମିକ୍ ଚାଲିଛି କୋଭିଡ଼-19ର, ତାକୁ କେମିତି କଣ୍ଟ୍ରୋଲ୍ କରାଯିବ, ତା ପାଇଁ ଏବେ ଲକଡାଉନ୍ ଆଣ୍ଡ ସଟ୍ଡାଉନ୍ ଚାଲିଛି। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ଆପଣଙ୍କର ଏଠି ଭୁବନେଶ୍ୱରରେ ୱିକଲି ସଟ୍ଡାଉନ୍ ଅଛି, ସବୁକିଛି ବନ୍ଦ ଅଛି। ତ ତାପରେ ବି ମୁଁ ଆଜି ଆପଣମାନଙ୍କୁ ଫାର୍ଷ୍ଟ ଟାଇମ୍ ମୋର ତ ଇଣ୍ଟ୍ରୋଡକ୍ସନ୍ ଦେଲି, ମୁଁ କିଏ, କ'ଣ, କେଉଁଠୁ ଆସିଛି, ଆଉ ଡିଟେଲ୍ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେଇକରି କରିବି, ବ୍ଲଗ୍ ବି କରିବି। ତ ଆପଣମାନେ ନିଶ୍ଚିତ ମୁଁ ଭାବୁଛି କି ଆପଣମାନେ ଏଇ ଜିନିଷକୁ ଲାଇକ୍ କରିବେ ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ତ ଡେଫିନେଟଲି ମୋତେ କିଛି ଏନକରେଜ୍ ଆସିବ, ମାନେ ମୁଁ ଯାହା ବି କରିବି, ତ ସେଇଟା ମୁଁ ଦେଖିଲା ପରେ ମୋତେ ଆହୁରି ଆପଣମାନେ ଯଦି ଛୋଟ ସବସ୍କ୍ରାଇବ୍ ମୋତେ ଟିକେ କରିଦେବେ, ଜଷ୍ଟ ଆପଣଙ୍କୁ କିଛି ବି କରିବାକୁ ପଡ଼ିବନି କି କିଛି ତା ପାଇଁ ପ୍ରାଇସ୍ ବି ଲାଗିବନି। ଆପଣ ଓନ୍ଲି ମୋ ଭିଡ଼ିଓକୁ ଦେଖିବେ ଆଣ୍ଡ ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ, ଭଲ ଭଲ କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଣ୍ଡ ମୁଁ ଆଜି ଆପଣଙ୍କୁ, ଯେହେତୁ ଆଜି ସଣ୍ଡେ ଅଛି, ତ ମୁଁ ଆପଣଙ୍କୁ ଗୋଟେ ଆଜି ଗୋଟେ ସ୍ପେଶାଲ୍ ଗୋଟେ ମୋର ଖାଇବା ବନେଇକି ଦେଖେଇବି। ମୁଁ ଆକ୍ଚୁଆଲି ବହୁତ ଖାଇବା ପାଇଁ ମୁଁ ବହୁତ ଭଲ ଲାଗେ ମୋତେ। ମୁଁ ବହୁତ ଫୁଡ଼ି ଆଉ ନନଭେଜ୍ ମୋର ହେଉଛି ସବୁ, ମାନେ ଯେକୌଣସି ଆପଣଙ୍କର ନନଭେଜ୍ ଆଇଟମ୍ ହଉ, ମୋତେ ସବୁ କିଛି ଭଲ ଲାଗେ। ଆପଣଙ୍କର ଏମିତିକି ଦେଖନ୍ତୁ, ଏଗ୍ ହେଲା, ଆପଣଙ୍କର ଫିସ୍ ହେଲା, ମଟନ୍ ହେଲା, ଚିକେନ୍ ହେଲା। ଆଣ୍ଡ ଆଜି ମୁଁ କରିବା ପାଇଁ ଯାଉଛି ମଟନ୍। ଆଜି ସଟ୍ଡାଉନ୍ ଥିବାରୁ ମଟନ୍, ଏମିତି ତ ଆପଣ ଜାଣିଛନ୍ତି, ସବୁ କିଛି ଦୋକାନ ବଜାର ଆଜି ବନ୍ଦ। କିନ୍ତୁ ତାପରେ ବି ମୁଁ ଆଜି ମଟନ୍ କେଉଁଠି ବି ହେଲେ ଆରେଞ୍ଜ କରିକି ଆଣିଛି ବହୁ କଷ୍ଟରେ। ଆଉ ଆଜି ମୁଁ ଆପଣଙ୍କର ମଟନ୍ ଆପଣଙ୍କୁ କରିକିରି ଆଜି ମୁଁ ଦେଖେଇବି। ତାପରେ ଆସ୍ତେ ଆସ୍ତେ ମୁଁ ମୋର ବ୍ଲଗିଂ ବି ବଢ଼େଇବି, ମାନେ କେମିତି ମୋର ଡେଲିକା ଡେଲି ଟାଇମ୍ ବାହାର କରି ତା ଭିତରୁ ବ୍ଲଗିଂ କରିବି, ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କରେ, କ'ଣ ନ କରେ। କିନ୍ତୁ ଆଜି ମୁଁ ଯେହେତୁ ସଣ୍ଡେ ଅଛି, ଟିକେ ଫ୍ରି ଅଛି ଆଉ ସଟ୍ଡାଉନ୍ ବି ଅଛି, ତ ସେଥିପାଇଁ ମୁଁ ଆଜି ଆପଣଙ୍କର ଏଠି ଗୋଟେ ଆଜି ଟ୍ରାଏ କଲି କି ଆପଣଙ୍କୁ କିଛି ଦେଖିବା ପାଇଁ। ମୁଁ ତ ଏବେ ଜଷ୍ଟ ନୂଆ ନୂଆ ମୋର ଚ୍ୟାନେଲ୍ ଖୋଲିଛି। ତାପରେ ବି ମୁଁ ଚେଷ୍ଟା କଲି କି ଆପଣଙ୍କୁ ଆଜି କିଛି ସଣ୍ଡେରୁ କିଛି ଆପଣଙ୍କୁ ଦେଖେଇବି। ଆଉ ସେଥିପାଇଁ ଆଜି ମୁଁ ଗୋଟେ ଆପଣଙ୍କର ମଟନ୍ ଆଳୁ ଝୋଳ, ଯେଉଁଟାକୁ କହୁଛନ୍ତି ଆମର ଓଡ଼ିଆରେ, ଆଉ ଆପଣ ଯଦି ଯାହା ବି ଯେଉଁଠିକି ଯିବେ ମଟନ୍ କରି, କିନ୍ତୁ ମୁଁ ଆପଣଙ୍କୁ ପୁରା ଦେଶୀ ଷ୍ଟାଇଲରେ କେମିତି ମଟନ୍ ଆଳୁ ଝୋଳ ହେଉଛି, ତାର ଆଜି ରେସିପି କରିକି ଦେଖେଇବି। ମୁଁ ଏବେ ମଟନ୍ ଆଣିକିରି ଆପଣଙ୍କର ଏବେ ଲୁଣ, ହଳଦୀ ଆଉ ତେଲ ଦେଇକି ମୁଁ ଏବେ ପ୍ରେସରରେ ଦେଇ ଦେଇଛି। ତାପରେ ଯେତେବେଳେ ମୁଁ ଆପଣଙ୍କୁ ମସଲା ଦେଇକି ତାକୁ କଷିବି ଆଣ୍ଡ କରିବି, ତ ସେତେବେଳକୁ ଆପଣଙ୍କୁ ଦେଖେଇବି କି କେମିତି ତା'ର ପ୍ରୋସେସ୍ ହୁଏ ଆଉ ବହୁତ ଟେଷ୍ଟି ହେବ। ମୁଁ କିଛି ବି ମାନେ ଆପଣଙ୍କର ଫୁଡ଼୍ କଲର୍ ଏସବୁ କିଛି ବି ୟୁଜ୍ କରେନି। ନର୍ମାଲ୍ ଦେଶୀ ଷ୍ଟାଇଲରେ ପୁରା ହେବ। କୌଣସି ମଟନ୍ ମସଲା ଏସବୁ ଯେଉଁ ମାର୍କେଟରେ ମିଳୁଛି, ସେଗୁଡ଼ା ନାହିଁ। ମୁଁ ମୋର ନିଜର ସ୍ପେଶାଲ୍ ମସଲା କରିକିରି ମୁଁ ମଟନ୍ କରି କରେ, ମଟନ୍ ଆଳୁ ଝୋଳ କରେ। ତ ଆପଣମାନଙ୍କୁ ସେଇଟା ଦେଖେଇବି, କ'ଣ କ'ଣ ମୁଁ ୟୁଜ୍ କରେ ମସଲା ଆଉ କେମିତି କରେ, ତା'ର ଡିଟେଲ୍ ପ୍ରୋସେସ୍ ଆଗକୁ ଦେଖେଇବି। ଆଉ ସେଇଆ ଗଲା କଥା। ତ ମୁଁ ଦେଖିକି ଆପଣଙ୍କୁ ସେଇଟା ଭିଡ଼ିଓ ଟୋଟାଲ୍ କରିକି ଦେଖେଇବି। ଆଉ ପ୍ଲିଜ୍, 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 ମୁଁ ଏବେ ନୂଆ ନୂଆ ମୋର ଚ୍ୟାନେଲ୍ ଷ୍ଟାର୍ଟ କରିଛି। ଦୟାକରି ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଢେର ସାରା କମେଣ୍ଟ କରନ୍ତୁ, ଆଉ ଭଲ ଭଲ କମେଣ୍ଟ କରନ୍ତୁ। ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସେଇଟା ବି ମୋତେ କୁହନ୍ତୁ। ତାହେଲେ ମୋତେ ଆହୁରି ଇଣ୍ଟରେଷ୍ଟିଂ ଲାଗିବ କି ଇଣ୍ଟରେଷ୍ଟ ହେବ କି ମୁଁ ଯେଉଁ ଆରମ୍ଭ କରୁଛି ଏ ବ୍ଲଗିଂଟା ଯେମିତି ଆଗକୁ ଭଲସେ କରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତ ମୋତେ କିଛି ଏନକରେଜ୍ ଆସିବ କି ମୁଁ ଏଇଟା ମାନେ ଆଗକୁ ଭଲ ଭାବରେ କରିବି, ଭଲ ଭଲ ଜିନିଷ ବି ଦେଖେଇବି। ମୁଁ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ରେସିପି କରିକି ଦେଖେଇବି, ଯେଉଁଟାକି ଆପଣମାନେ ତାକୁ ଫଲୋ କରିକି ଆପଣ ବଢ଼ିଆ ଭାବରେ କରିପାରିବେ। ତ ମୁଁ ଠିକ୍ ଅଛି, ତ ନେକ୍ସଟ ମୁଁ ଯାଉଛି, ତା'ର ପ୍ରୋସେସିଂ ହେରିକା ତ ମୁଁ ଏବେ କରିକି ଆସିଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ମୁଁ କରୁଛି। ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି କି ଆଜି ଯେଉଁ ଆମର ମୁଁ ଆଜି ଯେଉଁ ରେସିପି କରୁଛି ମଟନ୍ ଆଳୁ ଝୋଳ, ତ ତା'ର ଏବେ ପ୍ରୋସେସିଂ ଏବେ ଚାଲିଛି। ଏବେ ଦେଖନ୍ତୁ, ମୁଁ ଏବେ ଆଳୁ ଏବେ ଭାଜୁଛି। ଦେଖନ୍ତୁ, ଏବେ ଆଳୁ ଏବେ ଭଜା ଚାଲିଛି। ଜଷ୍ଟ ଆଳୁରେ ଲୁଣ ଆଉ ହଳଦୀ ଟିକେ ପକାଇ ଦେଇଛି। ଆପଣଙ୍କର ଭାତ ରେଡ଼ି ହେଇକି ଅଛି ଆଉ ମଟନ୍ଟା ଏଠି ହୁଇସିଲ୍ ପ୍ରେସରରେ ହୁଇସିଲ୍ ମରା ହେଇକି ରଖାହେଇଛି। ତାପରେ ଏଠି ଆଳୁ ଭାଜି ସାରିଲା ପରେ ତାପରେ ମସଲା କଷା ହେବ। ଆଉ ମୁଁ ସେତେବେଳେ ଆପଣମାନଙ୍କୁ ଦେଖାଉଛି କି ମସଲା କେମିତି କରାହେବ ଆଉ ତାପରେ କେମିତି କେମିତି ଫର୍ଦର ପ୍ରୋସେସିଂ ହେବ। ଏବେ ଆପଣମାନେ ୱେଟ୍ କରନ୍ତୁ, ତାପରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆଜି ମଟନ୍ ଆଉ କେମିତି ହେଉଛି। ମୁଁ ଏପର୍ଯ୍ୟନ୍ତ କିଛି ବି ଗାଧୁଆ ଗାଧି କରିନି, ଏବେ ଟିକେ ସବୁ ସଫାସଫି କରୁଥିଲି। ତାପରେ ଏବେ ଏଇଟା ରୋଷେଇ ସାରି ଦେଇକି ତାପରେ ଗାଧେଇବି ଆଉ ଆପଣମାନଙ୍କ ସାଙ୍ଗରେ କଥା ବି ହେବି ଆଗକୁ। ଠିକ୍ ଅଛି, ୱେଟ୍ କରନ୍ତୁ ଆପଣମାନେ। ଦେଖନ୍ତୁ ଆପଣମାନେ, ଯେମିତିକି ଆପଣଙ୍କୁ କହୁଥିଲି, ମୁଁ ଏବେ ମୋର ଆଳୁ ଭଜା ହେଇଯାଇଛି। ଏବେ ଆପଣଙ୍କୁ ଏବେ ମସଲା କରିବି, ତ ଆପଣଙ୍କୁ ଏବେ ଦେଖାଉଛି ମୁଁ। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏବେ ଆଳୁ ଭାଜିକିରି ଏଠି ରଖିଦେଇଛି। ଏବେ ତେଲ ତ ଥିଲା ସେଥିରେ। ଏବେ ମୁଁ ଏବେ ଏଥିରେ କ'ଣ କରିବି ନା ଚିନି ଟିକେ ପକାଇବି। ୱେଟ୍, ମଟନ୍ ବି ମୁଁ ଯେଉଁ ପ୍ରେସର୍ କୁକର୍ରେ ସିଝେଇକି ରଖିଥିଲି ଏବେ ଅଛି। ଏବେ ଜଷ୍ଟ ଏବେ ମୁଁ ଅଳ୍ପ ଚିନି ପକାଇଲି। ଠିକ୍ ଅଛି, ଚିନି ଜଷ୍ଟ କଲର୍ ପାଇଁ। ଆଉ ତେଜପତ୍ର ଦୁଇଟା ପକାଇଲି। ଆଉ ଏଠି ଅଳେଇଚ ଦୁଇଟା ପକାଇଲି, ବାସ୍ ଏତିକି। ତାପରେ ଚିନି ଟିକେ ଭଲସେ ଫ୍ରାଏ ହେଇଗଲେ ତାପରେ ଆମେ ପିଆଜ ପକାଇବା। ପିଆଜ ଏବେ ଦେଖନ୍ତୁ ଏଠି କାଟିକି ମୁଁ ରଖିଛି। ଏବେ ଭଲସେ ତେଲ ଗରମ ହେଇଗଲେ ଆମେ ପିଆଜ ପକାଇବା। ଆଉ ମାନେ ଆପଣ ଯେତେ ବି ନନଭେଜ୍ ଆଇଟମ୍ କରିବେ ସେଥିରେ ଭଲସେ ଯେତେ ପିଆଜର ମାନେ ପରିମାଣଟା ଅଧିକା କ୍ୱାଣ୍ଟିଟି ଯେତେ ପିଆଜର ଭଲସେ ଦେବେ ତ ମାନେ ଭଲ ଟେଷ୍ଟ ହେବ। ଦେଖନ୍ତୁ ଏବେ କଲର୍ ବି ଆସିଗଲା, ମାନେ ଚିନି ଭଲସେ ଫ୍ରାଏ ହେଇଗଲା। ଏବେ ପିଆଜ ପକାଇବି। ପିଆଜ ଏବେ ପକାଇଦେଲି। ପିଆଜକୁ ଭଲସେ ଏବେ ଫ୍ରାଏ କରିବି। ଦେଖନ୍ତୁ ପିଆଜ ଏବେ ପଡ଼ିଗଲା। ପିଆଜକୁ ପୁରା ଭଲସେ ବ୍ରାଉନ୍ ହେବା ଯାଏ, ମାନେ ଟିକେ just light brown, not deep brown. Deep brown ହେଲେ ମାନେ ମସଲା ପାଇଁକି ସେଇଟା ଏତେ ଭଲ ନୁହେଁ। ଲାଇଟ୍ ବ୍ରାଉନ୍, ଜଷ୍ଟ ଟିକେ ଲୁଣ ପକାଇଦେବି। କିଛି ବି ମାନେ ଦିଆହେବନି, ଓନ୍ଲି ମାନେ ଆମର ଯେମିତି ଗରମ ମସଲା, ହ୍ୟାଣ୍ଡମେଡ଼୍ ଗରମ ମସଲା, ଯେଉଁଥିରେ କି ଅଳେଇଚ, ଗୁଜୁରାତି ଆଉ ଆପଣଙ୍କର ଡାଲଚିନି, ଲବଙ୍ଗ, ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ମୁଁ ଆପଣଙ୍କୁ ଦେଖାଉଛି, ଯେମିତିକି ଆପଣଙ୍କୁ କହୁଥିଲି। ଦେଖନ୍ତୁ, ଏଇଠି ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ବହୁତ ବଢ଼ିଆ ସ୍ମେଲ୍ ହେବାର। ଏଇଟା ଦିଆ ହେଇକି ହିଁ ହେବ। ଆଉ କିଛି ବି ମାନେ ଆପଣଙ୍କର ମଟନ୍ ମସଲା କି କଲର୍ କିଛି ବି ନାହିଁ। ଜଷ୍ଟ କଲର୍ ପାଇଁ ଅଳ୍ପ ଟିକେ, ଜଷ୍ଟ ଲଙ୍କା କଲର୍ ପାଇଁ ତ ନୁହେଁ, ଏଇଟା ରାଗ ପାଇଁ ବି କରିକି ଦିଆହେବ। ଜଷ୍ଟ ଟିକେ, ମାନେ ରାଗ ନ ଆସିଲେ ନା ନନଭେଜ୍ର ଏତେ ମଜା ଆସେନି। ଦେଖନ୍ତୁ, ପିଆଜକୁ ପୁରା ଭଲସେ ଟିକେ, ମାନେ ଭଲସେ ମାନେ ଏତେ ଡିପ୍ ଫ୍ରାଏ, ମୁଁ ଯେମିତିକି ଆପଣଙ୍କୁ କହୁଥିଲି ଆଗରୁ, ଡିପ୍ ଫ୍ରାଏ ହେବନି, ନର୍ମାଲ୍, ମାନେ ଜଷ୍ଟ ପିଆଜର ପାଣି ଅଂଶଟା ଯେମିତି ମରିଯିବ। ଯେମିତି ଏବେ ଏଇଠି ଅଦା ରସୁଣ ପେଷ୍ଟ ମୁଁ କରିକି ରଖିଛି, ଏଥିରେ ଦେବି। ଏବେ ନାହିଁ, ଆଉ ଟିକେ ଭଲସେ ପିଆଜ ଫ୍ରାଏ ହେଇଗଲେ ତାପରେ ମୁଁ ଦେବି। ପିଆଜକୁ ଭଲସେ ଭାଜିବେ, ମାନେ ଏମିତି ଛାଡ଼ିଦେବେନି, ଭଲସେ ଫ୍ରାଏ କରିବେ, ଯେମିତିକି ମାନେ ସବୁଯାକ ପିଆଜ ଯେମିତି ସବୁ ଏକା ସାଙ୍ଗରେ ଯେମିତି ଆପଣଙ୍କର ଫ୍ରାଏ ହେବ। କାରଣ ଛାଡ଼ିଦେଲେ ତଳ ଗୁଡ଼ା ଭଲସେ ଫ୍ରାଏ ହେଇଯିବ, ଉପର ଗୁଡ଼ା ଏତେ ଭଲସେ ଫ୍ରାଏ ହେବନି। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କୁ ମୁଁ ଯେମିତି କହୁଥିଲି କି ପିଆଜ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲେ ଆମେ ସେଥିରେ କ'ଣ କରିବା ନା, ଏବେ ଜଷ୍ଟ ଟିକେ ମାନେ ଲାଲ ମିର୍ଚି, ଶୁଖିଲା ଲଙ୍କାର ଯେଉଁ ଗୁଣ୍ଡ, ସେଇଟା ଟିକେ ଦେବା। ଦେଖନ୍ତୁ, ମୁଁ ଏଥିରେ ୟୁଜ୍ କରୁଛି କ୍ୟାଚ୍ର ରେଡ଼୍ ଚିଲି ପାଉଡ଼ର, ଜଷ୍ଟ ଅଳ୍ପ ଟିକେ, not for colour. Red chilli powder ପଡ଼ିଗଲା। ଏବେ କ'ଣ କରିବା? ଟିକେ ହଳଦୀ ଗୁଣ୍ଡ ପକାଇବା, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ପଡ଼ିଗଲା। ଦେଖନ୍ତୁ, ପୁରା ବଢ଼ିଆ ସେ ଫ୍ରାଏ ହେଇଗଲା ପିଆଜ। ଏବେ କ'ଣ କରିବା ନା, ଅଦା ରସୁଣ ପେଷ୍ଟ ଦେବା। ଠିକ୍ ଅଛି। ଏବେ ଆମର ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଟିକେ ଭଲସେ ମସଲାକୁ ଏବେ କଷିବା। ଯେତେ ସ୍ଲୋ ଫ୍ଲେମ୍ରେ, ଲୋ ଫ୍ଲେମ୍ରେ ଆପଣ ମସଲାଟାକୁ କଷିବେ, କାରଣ ମସଲାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମସଲା ଉପରେ ହିଁ ଆପଣଙ୍କର ଡିପେଣ୍ଡ କରେ ତରକାରୀର ଟେଷ୍ଟ। ଆପଣ ସେଇଟାକୁ ଭଲସେ ଦେଖିବେ, ମସଲାକୁ ଜମା ବି ଲାଗିବା ପାଇଁ ଦେବେନି। ମସଲା ଯେତେ ଆପଣ ଚାହିଁବେ କି ମସଲାକୁ ଯେତେ କଷିବେ ଆଉ ତା'ର ଯେତେ କଞ୍ଚା ଅଂଶ, ଯେମିତିକି ଅଦା ରସୁଣ ହେଲା, ଆମେ ତ ପିଆଜର କଞ୍ଚା ଅଂଶକୁ ପୁରା ମାନେ ତା'ର କରିଦେଇଛେ, କାରଣ ଭଲସେ ଫ୍ରାଏ କରିଥିଲେ। ସେମିତି ଅଦା ରସୁଣର କଞ୍ଚା ଅଂଶକୁ ଆମେ ମସଲାରେ କଷି କଷିକିରି କାଟିଦେବା। ଯେତେ ଲୋ ଫ୍ଲେମ୍ରେ ଆପଣ କରିବେ, ସେତେ ଭଲ। ଆପଣଙ୍କୁ ମୁଁ ଯେମିତି କହୁଥିଲି କି ମସଲାକୁ ଯେତେ ଲୋ ଫ୍ଲେମ୍ରେ କରିବେ। ଜଷ୍ଟ ଏବେ ଟିକେ ପାଣି ଦେଇଦେଲି। ଜଷ୍ଟ ଟିକେ ଜିରା ଗୁଣ୍ଡ ପକାଇଲି। କିଛି ବି ନାହିଁ, ଓନ୍ଲି ପିଆଜ ରସୁଣ, ନୋ ଆର୍ଟିଫିସିଆଲ୍, ମାନେ ମାର୍କେଟରେ ମିଳୁଥିବା ଯେଉଁ ମସଲା, ନୋ କଲର୍, କିଛି ବି ନାହିଁ। ମସଲାକୁ ଭଲସେ କଷିବା। ଦେଖନ୍ତୁ, ତ ମସଲା ବି କଷା ଚାଲିଛି। ଯେତେ ପାରିବେ ଆପଣ ମସଲାକୁ ଭଲସେ କଷିବେ। ମସଲାର ବାସ୍ନା ଆସିବା ପରେ, ମାନେ ମସଲା ହେଲା ବୋଲି କେମିତି ଜାଣିବେ? ଆକ୍ଚୁଆଲି କ'ଣ ହେବ ନା, ମସଲା ଯେତେବେଳେ ହେଇଯିବ ନା, ଏ ଯେଉଁ ଟିକେ ଟିକେ ଜଷ୍ଟ ଏବେ ଟିକେ ଟିକେ ଅଏଲ୍ ଦେଖାହେଉଛି, ସେ ଅଏଲ୍ ଗୁଡ଼ା ସବୁ ଉପରକୁ ପଳେଇ ଆସିବେ, ପୁରା ପଳେଇ ଆସିବ ଉପରକୁ। ତ ଆପଣ ସେବେ ଜାଣିଯିବେ କି ମସଲା ଆପଣଙ୍କର ରେଡ଼ି ହେଇଗଲା। ମଟନରେ ଟିକେ କଞ୍ଚା ତେଲ, ସୋରିଷ ତେଲ, ଏଇଟା ସବୁ ଦେଇକି ମାନେ ମ୍ୟାରିନେଟ୍ କରିଥିଲି। ଏବେ ଦେଖନ୍ତୁ, ଆସ୍ତେ ଆସ୍ତେ ତେଲ ଗୁଡ଼ା ବି ସବୁ ଉପରକୁ ଆସୁଛି। ଠିକ୍ ଅଛି, ତ ସେଇଆ ଏବେ ଚାଲିଛି। ଏବେ ମଟନ୍ ଏବେ ପକାଇବାର ସମୟ ଆସିଗଲା, କାରଣ ମସଲା ବି ବହୁତ ଭଲସେ ବାସ୍ନା ବି ଆସିଲାଣି ଆଉ ଆସ୍ତେ ଆସ୍ତେ ତେଲ ବି ଛାଡ଼ୁଛି। ଯେମିତିକି କହୁଥିଲି, ମସଲା ହେଇଗଲାଣି। ମୁଁ ଏବେ ମଟନ୍କୁ ପକାଇଦେଲି। ଏବେ ମଟନ୍ ପକାଇକି ଭଲସେ କଷିବି। ଆଉ ଆଳୁ ବି ଏବେ ପକାଇଦେବି, କାରଣ ଆଳୁ ବି ଭଲସେ ସିଝିଯିବ। ମଟନ୍ର ଯେଉଁ ମସଲା ହେଇଛି, ସେ ମସଲାଟା ଯେମିତି ଆଳୁରେ ବି ପଶିବା ଦରକାର। ପୁରା ଲୋ ଫ୍ଲେମ୍ ବି କରିଦେବି। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ, ଏବେ ଚାଲିଛି ମଟନ୍ ଆଉ ଆଳୁର ଝୋଳର ପ୍ରିପାରେସନ୍ ଖାସ୍ ଆପଣମାନଙ୍କ ପାଇଁ। ପ୍ଲିଜ୍, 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 ଆପଣମାନେ ଯେମିତି ବହୁତ ସାରା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, କାରଣ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ଆହୁରି ଆପଣଙ୍କୁ ବଢ଼ିଆ ବଢ଼ିଆ ଜିନିଷ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଏବେ ଚାଲିଛି ମଟନ୍ ଆଳୁ କଷା। ଦୟାକରି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ବହୁତ ସାରା କମେଣ୍ଟ କରିବେ, ଯେଉଁଥିରେ କି ମୁଁ ଆପଣଙ୍କୁ ଆହୁରି ଭଲ ଭଳିଆ ଜିନିଷ ଆପଣଙ୍କୁ ଦେଖେଇବି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ମୁଁ ତ ଏକା ରୁହେ ଭୁବନେଶ୍ୱରରେ, ମୁଁ ଏକା ହିଁ ରୁହେ। ତ ଟିକେ ଭିଡ଼ିଓ କଲାବେଳକୁ ଟିକେ ଅସୁବିଧା ହେଉଛି। ଆଉ ମୁଁ ଆପଣଙ୍କୁ ଏମିତି ଆଗରୁ ବି କହିଛି କି ମୁଁ ନୂଆ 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 ଏବେ ଭିଡ଼ିଓ ଷ୍ଟାର୍ଟ କରିଛି, ବ୍ଲଗିଂ ଷ୍ଟାର୍ଟ କରିଛି, ଭିଡ଼ିଓ ତ ନୁହେଁ, ବ୍ଲଗିଂ ଷ୍ଟାର୍ଟ କରିଛି। ତ ଏକା ରୋଷେଇ କରିବା, ତା ସାଙ୍ଗରେ ମୋବାଇଲକୁ ଧରିକି ଭିଡ଼ିଓ ରେକର୍ଡ଼ିଂ କରିବା, ଖାସ୍ ଆପଣମାନଙ୍କ ପାଇଁ ମୁଁ ଏଇଟା କରୁଛି। ତ ପ୍ଲିଜ୍, ପ୍ଲିଜ୍, ମୋତେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, କାରଣ ଆପଣମାନଙ୍କ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମୋତେ ଆଗକୁ ଆହୁରି ଏନକରେଜ୍ କରିବ କି ମୁଁ ଆଗକୁ ବହୁତ ସାରା ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବି। ତ ସେ ହେଲା କଥା। ତ ଆପଣମାନେ ଏବେ ଦେଖନ୍ତୁ, ମୁଁ ଲାଷ୍ଟ ଯାଏ ଦେଖାଉଛି ଆଉ ଆପଣଙ୍କୁ ଲାଷ୍ଟକୁ ବି ଦେଖେଇବି କି ମଟନ୍ ଆଳୁ ମଟନ୍ ଝୋଳ ତା ସାଙ୍ଗକୁ ଉଷୁନା ଭାତ କେମିତି ହେବ, ଆପଣ ସେଇଟା ଦେଖିବେ। ଆଗକୁ ଫର୍ଦର ପ୍ରୋସେସ୍ ଯାହା ବି ଚାଲିବ, ତ ମୁଁ ଆପଣଙ୍କୁ ଦେଖେଇବି। ଆଉ ସେ ହେଲା କଥା। ଦେଖନ୍ତୁ, ଏବେ ମାଂସ ତ ଯେମିତି ଆଗରୁ ଆପଣ ଦେଖିଲେ କି ମାଂସ ଆଉ ଆଳୁ ପକାଇ ଦେଇଥିଲି, ଏବେ ସେଇଟାକୁ ଭଲସେ ମସଲାରେ କଷୁଛି। ବହୁତ ହି ବଢ଼ିଆ ବାସ୍ନା ଆସୁଛି, କାରଣ ଟିକେ ମୁଁ ଯେଉଁ କହୁଥିଲି ନା, ମୁଁ ଯେଉଁ ସ୍ପେଶାଲ୍ ମସଲା ବନେଇକି ରଖିଥିଲି, ତ ସେଇଟା ଟିକେ ପକାଇ ଦେଇଥିଲି। ବହୁତ ହି ମସ୍ତ ବାସ୍ନା ଆସୁଛି। ଆଉ ଟିକେ ଭଲସେ ମସଲାକୁ କଷିବା, ମସଲା ସାଙ୍ଗରେ ମାଂସକୁ ଏବେ ଘୋଡ଼େଇ ଦେବା। ଡିଟେଲ୍ ମୋ ବିଷୟରେ ଆପଣଙ୍କୁ ଗୋଟେ ଗୋଟେ ବ୍ଲଗ୍ କରିକି ମୁଁ ଆପଣଙ୍କୁ ସବୁ ମୋର ଡିଟେଲ୍ ଜଣେଇବି। ତ ଏଇଟା ଫାଷ୍ଟ ମୁଁ ଦେଖୁଛି କି ଆପଣମାନେ କେମିତି ଏଥିରେ ରେସ୍ପନ୍ସ କରୁଛନ୍ତି, କେତେ ଲାଇକ୍ କରୁଛନ୍ତି। ତ ସେଇ ଜିନିଷ ପାଇଁ ମୁଁ ଏବେ ଜଷ୍ଟ ଗୋଟେ ଫାଷ୍ଟ ଇଏ କରୁଛି, କାରଣ ମୁଁ ଯେତେବେଳେ ମୋ ଚ୍ୟାନେଲକୁ ନୂଆ କଲି, ଜଷ୍ଟ ଗୋଟେ ଏମିତି ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି କି ଯାହା ବି ମୁଁ କରୁଥିଲି ତାର ଗୋଟେ ଜଷ୍ଟ ନର୍ମାଲ ଭିଡ଼ିଓ ଖାଲି ଜଷ୍ଟ ଅପଲୋଡ଼ କରିଥିଲି। ତ ସେମିତି କିଛି ରେସ୍ପନ୍ସ ଆସିଲାନି। ତ ମୁଁ ଭାବିଲି କି ନାଇଁ, ମୋତେ କିଛି ନିଜେ ଏମିତି ଭିଡ଼ିଓରେ ଆସିକି ଦେଖିବାକୁ ପଡ଼ିବ। ଏମିତି ଖାଲି ନର୍ମାଲ୍ ଭିଡ଼ିଓ ଦେଖିଲେ କିଛି ହେବନି। ତ ସେଇଥିପାଇଁ କି ମୁଁ ଆଜି ଏଇଟା କରୁଛି। ଦେଖିବା କେମିତି ଆପଣମାନେ ରେସ୍ପନ୍ସ କରୁଛନ୍ତି, ତାପରେ ମୁଁ ଆପଣଙ୍କୁ ଡିଟେଲ୍ ସବୁ ଗୋଟେ ଗୋଟେ କହିବି। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଏବେ କେମିତି ଆସିଗଲାଣି। ତାପରେ ଆମେ ପାଣି ଦେବା। ମୁଁ ଆପଣଙ୍କୁ ଯେମିତି କହିଥିଲି, ତ ସେ ମଟନ୍ ସାଙ୍ଗରେ ମୁଁ ଯେଉଁ ପାଣି ଦେଇକି ସିଝେଇଥିଲି, ତ ମାନେ ଯେଉଁଟା ପ୍ରେସରରେ ଦେଇଥିଲି, ତ ସେଇ ପାଣିକୁ ମୁଁ ଦେବି, ଗରମ ପାଣି। ଥଣ୍ଡା ପାଣି ଜମା ବି ୟୁଜ୍ କରିବେନି, କାରଣ ଥଣ୍ଡା ପାଣି ଦେଲେ ଆକ୍ଚୁଆଲି ତାକୁ ବଏଲ୍ ହେବା ପାଇଁ ତ ଏମିତି ସମୟ ଲାଗିବ। ଆଣ୍ଡ ବଏଲ୍ ପାଣି ଦେଲେ ଝୋଳର ଟେଷ୍ଟ ଟିକେ ଅଲଗା ଆସିବ। ତ ସେ ହେଲା କଥା। ଆପଣମାନେ ଟିକେ ୱେଟ୍ କରନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମଟନ୍ ପୁରା ଭଲସେ ମସଲାରେ ହେଇଗଲାଣି। ଏବେ ଟିକେ ଟିକେ ଲାଗିବା ପାଇଁ ଯାଉଛି, ତ ଆଉ ଲେଟ୍ କରିବାନି, କାରଣ ଅଲରେଡ଼ି ମଟନ୍ ଭଲସେ ସିଝି ଯାଇଛି। ଜଷ୍ଟ ମୁଁ ଏବେ ମସଲାରେ କଷିବା ପାଇଁକି ଏବେ ମୁଁ ଦେଇଥିଲି। ଏବେ ଆମେ ପାଣି ଦେଇଦେବା। ଦେଖନ୍ତୁ, ଏଠି ପାଣି ଏବେ ଚାଲିଛି, ଗରମ ବି ଚାଲିଛି, ତ ସେଇଟାକୁ ଆମେ ଦେବା ଏଥିରେ। ତ ବେଶୀ ଆଉ ଲେଟ୍ କରିବାନି। ଆଉ ଏମିତି ବି ବେଶୀ ବି କଲେ ତ ପ୍ରୋବ୍ଲେମ୍, ପୁରା ଡ୍ରାଏ ହେଇଗଲେ ବି ଭଲ ଲାଗିବନି। ତ ସେୟା ହେଲା କଥା। ଆପଣ ଦେଖନ୍ତୁ, ମୁଁ ପାଣି ଏବେ ଦେଇସାରିକି ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଯେମିତିକି ଆପଣମାନଙ୍କୁ କହୁଥିଲି ମୁଁ ପାଣି ଦେବି ବୋଲି, ଏବେ ପାଣି ଦେଇ ଦେଇଛି। ଦେଖନ୍ତୁ, ପାଣି ଦେଲା ପରେ ଏତେ ମସ୍ତ କଲର୍ ଆସିଛି ନା। ତ ଭାବନ୍ତୁ, ଏବେ ଏମିତି ଜଷ୍ଟ ପାଣି ଏବେ ଦେଲି, ତାପରେ ତରକାରୀ ଭଲସେ ଫୁଟିବା ପରେ ତାପରେ ଉଫ୍, ଯେଉଁ କଲର୍ ଆସିବ, ଏବେ ହିଁ ଜଣା ପଡ଼ିଯାଉଛି। ଆପଣମାନେ ଦେଖନ୍ତୁ ଭଲସେ, ଏମିତି କରିବେ, ବହୁତ ହି ଟେଷ୍ଟି ଲାଗିବ। ଠିକ୍ ଅଛି, ତ ଏବେ ଛାଡ଼ିଦେବା ତରକାରୀ ଭଲସେ ସିଝିବା ପାଇଁ। ଆପଣଙ୍କୁ ଦେଖେଇବି ଯେତେବେଳେ ତରକାରୀ, ମାନେ ମୁଁ ଆପଣଙ୍କୁ ବନ୍ଦ କରିବି ଗ୍ୟାସ୍ ଯେତେବେଳେ, ମାନେ ତରକାରୀ ଗ୍ୟାସ୍ ଯେତେବେଳେ ବନ୍ଦ କରିକି ଆପଣଙ୍କୁ ଦେଖେଇବି କି କେମିତି ଆକ୍ଚୁଆଲି ଦେଖାଯାଉଛି। ଠିକ୍ ଅଛି, ଏବେ ଯେମିତିକି ଆପଣମାନଙ୍କୁ କହୁଥିଲି କି ମୁଁ ଫାଇନାଲ୍ ଷ୍ଟେଜ୍ ଆସିଗଲେ ଆପଣଙ୍କୁ ଦେଖେଇବି। ଏବେ ତ ମାନେ ଆପଣଙ୍କର ହେଇଯାଇଛି ତରକାରୀ, ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏବେ ଦେଖନ୍ତୁ, ଏବେ ହେଇଗଲାଣି। ଏବେ ଜଷ୍ଟ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିକି ଏବେ ମୁଁ ଗରମ ମସଲା ପକାଇବି। ତ ଦେଖନ୍ତୁ, ଆପଣଙ୍କୁ ଯେମିତି କହୁଥିଲି, ମୁଁ ଆପଣଙ୍କୁ ଯେମିତି କହୁଥିଲି କି ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଇଛି। ଏବେ ଦେଖନ୍ତୁ, ଗରମ ମସଲା ବି ପକାଇ ଦେଇଛି। ଆକୁ ଏବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, କେତେ ମସ୍ତ ଭାବରେ କଲର୍ ଆସିଛି। ଏଇଟା ଆପଣଙ୍କର ପ୍ରସ୍ତୁତ ହେଇଗଲା ମଟନ୍ ଆଳୁ ଝୋଳ। ଏମିତି କରିବେ, ବହୁତ ହି ଟେଷ୍ଟ ଲାଗିବ। ଖାଇଲା ବେଳକୁ ମୁଁ ଆପଣଙ୍କୁ ଦେଖେଇବି କେତେ ଟେଷ୍ଟ ହେଇଛି, କ'ଣ ହେଇଛି। ମୁଁ ତ ଏବେ ସବୁ କାମ ସାରି ବି ଘୋଡ଼େଇଥିଲି। ଏବେ ଖାଇବା ଟାଇମ୍କୁ ଆପଣମାନଙ୍କୁ ଦେଖେଇବି। ଯେମିତିକି ଆପଣମାନଙ୍କୁ କହୁଥିଲି କି ଏବେ ତ ସରିଗଲା ତରକାରୀ। ଏବେ ମୁଁ ଯାଉଛି ଗାଧେଇକି ଆସେ, କାରଣ ମୁଁ ଗାଧେଇ ନଥିଲି ସକାଳୁ, because ଆଜି ସଣ୍ଡେ ଥିଲା। ତ ସବୁ ଯାହା ବି ମୋର ସଫାସଫି କାମ ଏଗୁଡ଼ା ସବୁ ଥିଲା ବାକି, ତ ସେଗୁଡ଼ା ସବୁ ମୁଁ କାମ ସାରିଗଲାଣି। ଏବେ ମୁଁ ଏବେ ଯାଉଛି, ଏବେ ଗାଧେଇବି ଆଉ ଆପଣଙ୍କୁ ଖାଇଲା ବେଳକୁ ଆପଣଙ୍କୁ ନିଶ୍ଚିତ ଦେଖେଇବି କେମିତି ହେଇଛି, କ'ଣ ହେଇଛି, ସବୁ ଟେଷ୍ଟ କରିକି ଆପଣଙ୍କୁ ଜଣେଇବି। ଆପଣ ବି ଘରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟ ଲାଗିବ। ଆଉ ଦେଖନ୍ତୁ, ଯେମିତିକି ଏବେ ତ ଲକଡାଉନ୍ ଚାଲିଛି, ସେଥିପାଇଁ ଚୁଟି ଦାଢ଼ି ଏସବୁ ବଢ଼ିଗଲାଣି। ଏବେ ତ ସବୁ ସେଲୁନ୍ ପାର୍ଲର ସବୁ ବନ୍ଦ। ଆଉ ମୋତେ ଏବେ ବି ଶୁଣିବା ପାଇଁ ମିଳୁଛି କି ଆଉ 15 ଡେଜ୍ର ଲକଡାଉନ୍ ପୁଣି ଏକ୍ସଟେଣ୍ଡ ହେଉଛି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପୁଣି ଡିକ୍ଲେୟାର କରିବା ପାଇଁ ଯାଉଛି। ତ ଏମିତି କିଛି ଏବେ ଅଫିସିଆଲି ଡିକ୍ଲାରେସନ୍ ଆସିନି, ବଟ୍ ଲାଗୁଛି କି ପୁଣି 15 ଡେଜ୍ର ମାନେ ଲକଡାଉନ୍ ପୁଣି ହେବ। ଆଉ ଯେମିତିକି ସଟ୍ଡାଉନ୍ ଥିଲା, ସେମିତି ସଟ୍ଡାଉନ୍, ୱିକେଣ୍ଡ ସଟ୍ଡାଉନ୍ ବି ଚାଲିବ। ଠିକ୍ ଅଛି, ଯାହା ବି ହଉ, ଆମେ ଏବେ ଯେଉଁ ସିଚୁଏସନ୍ରେ ଅଛେ, କରୋନା ଯେମିତିକି ଆପଣ ଦେଖୁଛନ୍ତି ପୁରା ୱାର୍ଲଡ଼ରେ ପୁରା ତବାହି ମାନେ ମଚେଇ ଚାଲିଛି। ଆଉ ତ ସେଥିପାଇଁ ଆପଣମାନେ ଭଲସେ ରୁହନ୍ତୁ, ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ। ମାନେ ଯେତେବେଳେ ବି ବାହାରକୁ ଯାଉଛନ୍ତି, କିଛି ଅର୍ଜେଣ୍ଟ କାମ ଥିଲେ ହିଁ ବାହାରକୁ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ। ଆଉ ଘରେ ରୁହନ୍ତୁ, ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତୁ। ଆଉ ଯେତେବେଳେ ବି ବାହାରକୁ ଯାଉଛନ୍ତି କିଛି ଦରକାରୀ କାମରେ, ତ ଆପଣମାନେ ମାସ୍କ ପିନ୍ଧନ୍ତୁ, ବାହାରକୁ ଆସିଲା ପରେ ହାତ ସାନିଟାଇଜ୍ କରନ୍ତୁ ଆଉ ଭଲ ଭାବରେ ରୁହନ୍ତୁ, କାରଣ ଏବେ ସିଚୁଏସନ୍ ଯାହା ହେଲାଣି, କିଛି କହିହେବନି ଆଗକୁ କ'ଣ ହେବ। ଆଉ ତ ସେଇଆ ହେଲା କଥା। ମୁଁ ଏବେ ଯାଉଛି ଗାଧେଇକି ଆସେ, ଆପଣଙ୍କୁ ଖାଇଲା ବେଳକୁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଠିକ୍ ଅଛି, ଯେମିତିକି ମୁଁ କହୁଥିଲି, ମୁଁ ଗାଧେଇବା ପାଇଁ ଯାଇଥିଲି। ଏବେ ତ ଗାଧେଇକି ଆସି ପୁରା ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଖାଇବା ପାଇଁ ବସିଗଲି। ନେଇ ଆସିଛି ମଟନ୍ ଭାତ, ପୁରା ବଢ଼ିଆ ସେ ଖାଇବେ। ବହୁତ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ତ ଆପଣମାନେ ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଭାତ ଆଉ ମଟନ୍, ଆଳୁ ମଟନ୍ ଝୋଳ, ଯେମିତିକି ଆପଣମାନଙ୍କୁ କହିଥିଲି। କେମିତି ଦେଖାହେଉଛି ଆପଣ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଏମିତି କିଛି ଦରକାର ନାହିଁ, ମାନେ ଆପଣଙ୍କ ସାଙ୍ଗେ ମୋର, ମାନେ ଆପଣଙ୍କୁ କ'ଣ କେମିତି ଲାଗୁଥିବ। ମୋର ନନଭେଜ୍ର କିଛି ବି ହେଇଗଲେ ଆଉ ସେକେଣ୍ଡ ଆଇଟମ୍ କିଛି ଦରକାର ନାହିଁ। ମୋର ଗୋଟେ ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ଯାହା ବି ହଉ, ଗୋଟେ ଆଇଟମ୍ ହେଲେ ମୋର ବହୁତ ଭଲ ଆଉ ସେଇଟାକୁ ମୁଁ ଭଲସେ କରେ ଆଉ ଖାଏ। ତ ଆପଣମାନେ ଦେଖିକି ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ। କେବଳ ଆପଣମାନଙ୍କ ପାଇଁ ମୁଁ କରିଛି। ମୁଁ ଆଉ ଲେଟ୍ କରି ହେବନି, ମୁଁ ଯାଉଛି ଖାଇବା ଷ୍ଟାର୍ଟ କରେ। ଆଉ ଆପଣମାନେ କେମିତି ଦେଖାହେଉଛି କହିବେ। ମୁଁ ଦେଖେ, ମାନେ ନନଭେଜରେ ଆଉ ମଟନ୍ ଆଉ ଆଳୁ ଝୋଳ ଆଉ ଫାଷ୍ଟ ଯେଉଁ ଯିବ ବାଇଟ୍ଟା, ଓଫ୍, ଅଲଗା ପ୍ରକାର କି ଟେଷ୍ଟ! ଠିକ୍ ଅଛି, ଆପଣମାନେ ଦେଖୁଥାନ୍ତୁ, ମୁଁ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ଆଉ ୱେଟ୍ କରିପାରୁନି। ଖାଇବା ସମୟରେ ବି ଭିଡ଼ିଓ କରି ଏତେ ଗପିବା ବାଡ଼ି ଭଲ ନୁହେଁ। ଆମେ ଛୋଟ ବେଳଠୁ ଆମ ଘରେ ଆମକୁ ଯାହା ଶିଖେଇଛନ୍ତି। ତ ମୁଁ ଖାଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି। ତ ଠିକ୍ ଅଛି, ଏବେ ମୁଁ ତ ଖାଇସାରିଲିଣି। ଆପଣମାନେ ଯେମିତି ଦେଖୁଥିବେ, ମୁଁ ଖାଇସାରିଲିଣି ଏବେ। ବହୁତ ହି ଟେଷ୍ଟ ହେଇଥିଲା, ପୁଣି ଆଉ ଥରେ ଆଣିକି ଖାଇଲି। ତ ମୁଁ ଭାବୁଛି କି ବ୍ଲଗ୍ ବହୁତ ହି ବଡ଼ ବି ହେଇଗଲାଣି ଏବେ। ତ ଏତିକି ମୁଁ ଆଜି ଦେଖାଉଛି ଆପଣଙ୍କୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆସିବ। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ଢେର ସାରା କମେଣ୍ଟ କରିବେ, ଯେମିତିକି ମୋତେ ଆହୁରି ଭଲ ଲାଗିବ କି ମୁଁ ଆହୁରି ବହୁତ ଜିନିଷ ଆପଣମାନଙ୍କୁ ଦେଖେଇବି। ଏବେକାର ଯେଉଁ ସିଚୁଏସନ୍ ଅଛି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଘରେ ରୁହନ୍ତୁ, ଭଲରେ ରୁହନ୍ତୁ, କିଛି କାହାର ନ ଦେହ ଖରାପ ହେଉ କି ଏବେ ଯେଉଁ ପାଣ୍ଡେମିକ୍ ଚାଲିଛି। ତ ଏତିକି କହୁଛି ଆଉ ପୁଣି ଦେଖାହେବ ଆଗାମୀ ବ୍ଲଗ୍ରେ କରିବ। ଏବେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ରହିଲି। ଆପଣମାନଙ୍କର ନୂଆ ଚ୍ୟାନେଲ୍, ଏବେର ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ପାପୁନ। ତ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।